ଧର୍ମ ଓ ସଂସ୍କୃତିର ସହର ଶ୍ରୀକ୍ଷେତ୍ର। ଏହା ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସୋନାଭ ବେଳାଭୂମି ଓ ଶ୍ରୀଜଗନ୍ନାଥ ମନ୍ଦିର ପାଇଁ ହିଁ ପୁରୀକୁ ପ୍ରତ୍ୟହ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଆଉ ଶ୍ରୀମନ୍ଦିର ଓ ବେଳାଭୂମି ଉପରେ ହିଁ ପୁରୀର 70% ଲୋକ ନିର୍ଭର କରି ଚଳିଥାନ୍ତି। କିନ୍ତୁ କରୋନା ମହାମାରୀ ସବୁ ବର୍ଗର ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଇଏ ହେଉଛନ୍ତି ବିଳାସିନ ବାରିକ ନାମକ ଜଣେ ବୃଦ୍ଧା, ଯିଏକି ବଡ଼ଦାଣ୍ଡରେ ବସି ସଳିତା ବିକିଲେ ତାଙ୍କ ପରିବାର ଚଳେ। କିନ୍ତୁ କରୋନାର କରୁଣ କାହାଣୀ ଯୋଗୁଁ ବିଳାସିନୀ ଓ ତାଙ୍କ ଝିଅ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ଦୀର୍ଘ 5 ମାସ ହେବ ଯାତ୍ରୀ, ପର୍ଯ୍ୟଟକ, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଗମନ ବନ୍ଦ ଥିବାରୁ ବେପାର ପୁରା ମାନ୍ଦା ଥିବା କହିଛନ୍ତି ବିଳାସିନୀ। ସେହିପରି ଇଏ ହେଉଛନ୍ତି ପୁରୀ ପେଣ୍ଠକଟା ଧୋବାଖାଲ ଅଞ୍ଚଳର ଶିବା, ଯିଏକି ଜଣେ ରିକ୍ସାବାଲା। ରିକ୍ସା ଚଳେଇ 2 ପଇସା ରୋଜଗାର କଲେ ସ୍ତ୍ରୀ ପିଲା ମୁହଁରେ ଆହାର ଦିଅନ୍ତି। କିନ୍ତୁ ଶ୍ରୀମନ୍ଦିର ଓ ହୋଟେଲ ଶିଳ୍ପ ବନ୍ଦ ଥିବାରୁ ଯାତ୍ରୀ ତଥା ପର୍ଯ୍ୟଟକଙ୍କ ଆଗମନ ହେଉନାହିଁ। ତେବେ ରୋଜଗାର ହେଉ କି ନ ହେଉ, ରିକ୍ସା ଭଡ଼ା ବାବଦକୁ ଦୈନିକ 30 ଟଙ୍କା ଦିଅନ୍ତି ଶିବା। କରୋନା ପାଇଁ ବି ହଇରାଣ ହଉନୁ, କଣ ହଉଛି? ବାହାର ଲୋକ ତ ଆସୁନାହାନ୍ତି, କରୋନା ପାଇଁ ହଇରାଣ ହଉନୁ? ଯିଏ 50 ଟଙ୍କାଟା 100 ଟଙ୍କାଟା ହେଲେ ଘର ଚଳୁଛି, ଭଡ଼ା ଦିଆହଉଛି, ଚଳିବାକୁ କଷ୍ଟ ହବନି? ଘର ଭଡ଼ା ଦଉଛୁ, ଚଳିବାକୁ କଷ୍ଟ ହବନି? 5 ମାସ ହେଲା ଭାରି ଅସୁବିଧାରେ ଚଳୁଛୁ, ରୋଜଗାର ପତ୍ର ନାହିଁ, ବେପାର ନାହିଁ, ରିକ୍ସାରେ ଭାରି ହଇରାଣରେ ଚଳୁଛୁ। ରିକ୍ସା ନେଇକି ଆସୁଛେ, ଟୋଟାଲ ବେପାର ହଉନି, ଦିନକୁ ଦିନ ସାରା ବୁଲିଲେ 150 ଟଙ୍କା ରୋଜଗାର ମାତ୍ର ହଉଛି, କେମିତି କଣ ଚଳିବୁ ଏଇନା ସେଇଟା କିଛି ବୁଝି ହଉନି, କେମିତି ଚଳିବୁ କହିକି। ସେପଟେ ମାର୍ଚ୍ଚ ମାସ 19 ତାରିଖରୁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି ରହିଥିବା ବେଳେ ଏଯାବତ୍ ବଳବତ୍ର ରହିଥିବାରୁ ତାର ସିଧାସଳଖ ପ୍ରଭାବ ପଡ଼ିଛି ଦୀପ ଦୋକାନ, ଖଜା ଦୋକାନ ଏବଂ ବିଭିନ୍ନ ଛୋଟ ଛୋଟ ବ୍ୟବସାୟ କରି ପରିବାର ଚଳାଉଥିବା ବ୍ୟକ୍ତିବିଶେଷଙ୍କ ଉପରେ। ଏ ହେଉଛନ୍ତି ସଞ୍ଜୁ ଜେନା, ଯିଏକି ଶ୍ରୀମନ୍ଦିର ସମ୍ମୁଖରେ ଡାଲାରେ ଏପାଖ ସେପାଖ ହୋଇ ଦୀପ ବିକନ୍ତି। ବର୍ତ୍ତମାନ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ନଥିବାରୁ ଅଳ୍ପ କିଛି ଦୀପ ବିକି ନିଜ ପୁଅ ମୁହଁରେ ଆହାର ଦେଉଛନ୍ତି ସଞ୍ଜୁ। କିନ୍ତୁ କରୋନା ଯାତନାଠାରୁ ଆହୁରି ଯନ୍ତ୍ରଣା ଦେଉଛି ଘର ମାଲିକଙ୍କ ଜୁଲମ। 6 ମାସର ଘର ଭଡ଼ା ଦେଇ ନ ପାରିବାରୁ ପ୍ରତ୍ୟେକ ଦିନ ମାଲିକଙ୍କ ଗାଳିର ଶିକାର ହେଉଛନ୍ତି ସଞ୍ଜୁ। ଅନ୍ୟପଟେ ଖଜା ଦୋକାନ କରି ଅନେକ ଦୋକାନୀ ନିଜ ପରିବାର ସହ ଦୋକାନୀ ରହୁଥିବା କର୍ମଚାରୀଙ୍କ ପେଟପାଟଣା ପୋଷୁଥିଲେ। କିନ୍ତୁ ଶ୍ରୀମନ୍ଦିର ବନ୍ଦ ରହିବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବେପାର ସମ୍ପୂର୍ଣ୍ଣ ଠପ୍ ରହିଥିବା ଦୋକାନୀ କହିଛନ୍ତି। ଏ ହେଉଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଖଜା ଦୋକାନ କରିଥିବା ଜଗନ୍ନାଥ ନାୟକ, ତାଙ୍କର ମଧ୍ୟ ସମାନ ଅବସ୍ଥା। ଏଇନା କିଛି ବେପାର ହଉନି, ଘର ଭଡ଼ା 6 ମାସର ଦିଆ ହେଇନାହିଁ। ମାଲିକ ପରଦିନ ଝଗଡ଼ା ଲାଗିଥିଲା, କହିଲା ତୁ ଘର ଭଡ଼ା ଦେ ନହେଲେ ଘରୁ ବାହାର କରିଦେବୁ। ମୁଁ କାନ୍ଦିବା ପାଇଁକି ଗୋଡ଼ ହାତ ଧରିକି ବସିଛି, କ'ଣ କରିବି? 60-70 ଟଙ୍କା ଯାହା ବିକି ରହୁଛି, କଥା ନଷ୍ଟ କରିକି ଚଳୁଛୁ। ବେପାର ପତ୍ର କିଛି ନାହିଁ, ଆମର ଷ୍ଟାଫ୍ ମାନେ ବି ଯେଉଁ ଥିଲେ ସେମାନେ ବି ଯୁଆଡ଼େ ପଳେଇଲେ। ବର୍ତ୍ତମାନ 2 ଜଣ ଷ୍ଟାଫ୍ ଅଛନ୍ତି, ତାକୁ ଆମେ ଦରମା ଦେଇପାରୁନୁ। ଆମେ ନିଜେ ଆସି ଏଠି ଦୋକାନରେ ନିଜେ ଖାଟୁଛୁ, ନିଜେ କରୁଛୁ, ନିଜେ ତାର ମୂଲ୍ୟ କିଛି ଆମର ପାଉନୁ, ବହୁତ ଅସୁବିଧାରେ କାଳବଦ୍ଧ କରୁଛୁ। କେବେ ଟଳିବ ମହାମାରୀ ସଙ୍କଟ, ଆଉ କେବେ ସ୍ୱାଭାବିକ ହେବ ସ୍ଥିତି, ତାକୁ ନେଇ ଆଶା ଆଶଙ୍କାରେ ସମସ୍ତେ। ସେପଟେ ଏଭଳି ପରିସ୍ଥିତିରେ ଗରିବ ତଥା ଖଟିଖିଆ ଲୋକଙ୍କ ଜୀବନ ଜୀବିକା ଉପରେ ପଡ଼ିଛି ଘୋର ପ୍ରଭାବ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦର୍ଗ ଷ୍ଟଟିଂ।